କଂଗ୍ରେସରୁ ବିଦା ହେଲେ ଶ୍ରୀକାନ୍ତ କିଭଳି ଶ୍ରୀକାନ୍ତ ରାଜନୀତିର ସିଡ଼ି ଚଢ଼ିଥିଲେ କେମିତି ଥିଲା ତାଙ୍କର ଦୀର୍ଘ ରାଜନୈତିକ ଯାତ୍ରା ଏବେ ସେ କେଉଁ ମୋଡ଼ରେ ପହଞ୍ଚିଛନ୍ତି ଆସନ୍ତୁ ତା ଉପରେ ନଜର ପକାଇବା। ବିଜୁ ବାବୁଙ୍କ ହାତ ଧରି ରାଜନୀତିରେ ଅ ଆ ଶିଖିଥିଲେ ଶ୍ରୀକାନ୍ତ। 1977 ମସିହାରୁ 99 ମସିହା ମଧ୍ୟରେ ତିନି ଥର ବିଧାୟକ ହୋଇଥିଲେ ବିଜୁ ବାବୁଙ୍କ ଦୟାରୁ। ଖାଲି ସେତିକି ନୁହେଁ, ବିଜୁ ବାବୁ ତାଙ୍କୁ ଶିଳ୍ପ ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ମଧ୍ୟ କରିଥିଲେ। ଏହା ସହିତ ରାଜ୍ୟ ରାଜନୀତିରୁ ବିଜୁ ବାବୁଙ୍କ ଆଶୀର୍ବାଦରେ ଲମ୍ଫ ମାରିଲେ ଜାତୀୟ ରାଜନୀତିକୁ। ଜାତୀୟ ରାଜନୀତିରେ ପହଞ୍ଚିବା ପରେ ଶ୍ରୀକାନ୍ତଙ୍କ ଭୂମିକା କ'ଣ ଥିଲା ଆସନ୍ତୁ ଶୁଣିବା ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମୁହଁରୁ। ଯେଉଁ ବିଜୁ ବାବୁଙ୍କ ଦୟାରୁ ଅନୁକମ୍ପାରୁ ସେ ଓଡ଼ିଶାରେ ମନ୍ତ୍ରୀ ହୋଇଥିଲେ, ଓଡ଼ିଶାରେ ବିଧାୟକ ହୋଇଥିଲେ, ସେ ପୁଣି ଏଭଳି ଚକ୍ରାନ୍ତ କଲେ ଯାହାଫଳରେ କି ବିଜୁ ବାବୁ ପ୍ରଧାନମନ୍ତ୍ରୀ ହେବାର ଯେତେବେଳେ ପସିବିଲିଟି ଥିଲା ସେତେବେଳେ ବିଜୁ ବାବୁ ପ୍ରଧାନମନ୍ତ୍ରୀ ହୋଇପାରିଲେ ନାହିଁ। ବିଜୁ ବାବୁଙ୍କ ପ୍ରତି ସେ ଯେଉଁ ବିଶ୍ୱାସଘାତତା କରିଛନ୍ତି ସେଇଥିପାଇଁ ତାଙ୍କ ନାଁ ଚକ୍ରାନ୍ତ ଜେନା, ଶ୍ରୀକାନ୍ତ ଜେନା ନ କହି ଅନେକ ତାଙ୍କୁ ଚକ୍ରାନ୍ତ ଜେନା ବୋଲି କହନ୍ତି। ବିଜୁ ବାବୁଙ୍କର ଶିବିର ଯଦି ବଦଳିଲେ କିଏ, ଶ୍ରୀକାନ୍ତ ଜେନା ବଦଳିଲେ। ଏବଂ ବଦଳିଲେ କେମିତି ନାଇଁ, ଯେତେବେଳେ ଦେବେଗୌଡ଼ା ଯେଉଁ ବର୍ଷ ପ୍ରଧାନମନ୍ତ୍ରୀ ହେଲେ ସେତେବେଳେ ବିଜୁ ପଟ୍ଟନାୟକଙ୍କ ବିରୁଦ୍ଧରେ ଦିଲ୍ଲୀରେ ଯେଉଁ କ୍ୟାମ୍ପେନ୍ ହେଲା ତାର ମଙ୍ଗ ଧରିଲେ ଶ୍ରୀକାନ୍ତ ଜେନା। ଯେଉଁଠି ବିଜୁବାବୁ ଗୋଟେ ପ୍ରମୁଖ ଭୂମିକାରେ ରହିବା କଥା ଜାତୀୟ ସରକାର ଗଠନରେ, ସେଠି ବିଜୁବାବୁଙ୍କୁ ସାଇଡ୍ ଲାଇନ୍ କରିଦିଆଗଲା। ଏବଂ ବିଜୁବାବୁଙ୍କୁ ପ୍ରତି ତାଙ୍କର ଯେଉଁ ବିଶ୍ୱାସଘାତକତା ସେଇଟା ଆଜି ପର୍ଯ୍ୟନ୍ତ ଶ୍ରୀକାନ୍ତ ବାବୁଙ୍କୁ ମହଙ୍ଗା ପଡ଼ି ଆସିଛି। ଧୋକା ଦେଲେ ବିଜୁବାବୁଙ୍କୁ। ଭାରତ ବର୍ଷରେ ପ୍ରଧାନମନ୍ତ୍ରୀ ହେବା ପାଇଁ ଯୋଗ୍ୟତା ରଖିଥିବା ଏକମାତ୍ର ଓଡ଼ିଆ ନେତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ମଧ୍ୟ ସ୍ଥାନ ନଦେବା ପାଇଁ ଲାଗି ପଡ଼ିଥିଲେ ଶ୍ରୀକାନ୍ତ ବୋଲି ଅଭିଯୋଗ ହୁଏ। ବିଜୁବାବୁ ପ୍ରଧାନମନ୍ତ୍ରୀ ହୋଇଥାନ୍ତେ କି ନ ହୋଇଥାନ୍ତେ ତା ଭିନ୍ନ ପ୍ରଶ୍ନ, କିନ୍ତୁ ସେ ମନ୍ତ୍ରିମଣ୍ଡଳରେ ବି କିପରି ସ୍ଥାନ ନ ପାଆନ୍ତୁ, ତାଙ୍କ ବିରୁଦ୍ଧରେ ଯାହା ଦସ୍ତାବିଜ ସଂଗ୍ରହ କରିବାର ଥିଲା ସେ କାର୍ଯ୍ୟଟି କିଏ କରିଥିଲା ଇତିହାସ କ'ଣ ଜାଣିନାହିଁ ନା, ଯେଉଁମାନେ କରିଥିଲେ ସେମାନେ ଜାଣିନାହାନ୍ତି। ସେ ହାତ ଛାଡ଼ିଲେ ବିଜୁବାବୁଙ୍କର, ଯୋଗ ଦେଇଥିଲେ କଂଗ୍ରେସରେ। ପଟ୍ଟନାୟକ ପରିବାର ବିରୁଦ୍ଧରେ ବିଷୋଦ୍ଗାର କରି ଉଠିଥିଲେ କଂଗ୍ରେସ ରାଜନୀତିର ଶୀର୍ଷକୁ, ଏପରିକି ରାହୁଲ ଗାନ୍ଧୀ ତାଙ୍କୁ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏବେ ଦେଖନ୍ତୁ କଂଗ୍ରେସରୁ ସବୁ ପାଇବା ପରେ କ'ଣ କଲେ ଦଳ ପାଇଁ, ଆଉ କ'ଣ କଲେ ରାଜ୍ୟ ପାଇଁ। ଏହି ହେଉଛନ୍ତି ସେଇ ଶ୍ରୀକାନ୍ତ ଜେନା ଯିଏ ଚକ୍ରାନ୍ତ କରିକି ଇନ୍ଦିରା ଗାନ୍ଧୀଙ୍କ ନାକକୁ ଟେକା ପଠେଇଥିଲେ। ଇଏ ହେଉଛନ୍ତି ସେଇ ଶ୍ରୀକାନ୍ତ ଜେନା ଯିଏ ମଣ୍ଡଳ କମିଶନରେ ଭିପି ସିଂ ସହିତ ମିଶି ରାଜୀବ ଗାନ୍ଧୀଙ୍କୁ ହଟେଇବା ପାଇଁ ଚାହିଁଥିଲେ, ଏବଂ ବୋଫର୍ସରେ ସେ ଯାହା କହିଥିଲେ ତାହା ସମସ୍ତେ ଜାଣି। ଦୀର୍ଘ ବର୍ଷ କ୍ଷମତାରେ ରହିଥିଲେ ଶ୍ରୀକାନ୍ତ, ଧୋକା ଦେଇଥିଲେ ବିଜୁ ବାବୁଙ୍କୁ, ଜନତା ଦଳକୁ, ଆଉ ଶେଷରେ କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ। ଶେଷରେ ପରିଣାମ ହେଲା କଂଗ୍ରେସରୁ ସେ ହେଲେ ବହିଷ୍କାର। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।